ସୀତା ଦାସ ବିଶିଷ୍ଟ କଣ୍ଠଶିଳ୍ପୀ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ଗୀତା ମ୍ୟାଡ଼ାମ ଗୋଟେ ଦୁଃଖଦ ଖବର। ଶାନ୍ତିଲତା ବାରିକ ଜଣେ ସ୍ୱନାମଧନ୍ୟ ଭଜନ ଗାୟିକା ଭାବରେ ସେ ବେଶ ପରିଚିତ, କିନ୍ତୁ ସେଇ ଦୁଃଖଦ ଖବର ଆସୁଛି ଯେ ସେ ଆଉ ନାହାନ୍ତି। ହଁ ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣିପାରୁଛନ୍ତି? ଆଜ୍ଞା, ନିହାତି ଭାବରେ ଗୋଟେ ଦୁଃଖଦ ଖବର ଯାହା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଯେ ଲୋକପ୍ରିୟ ଭଜନ ଗାୟିକା ଶାନ୍ତିଲତା ବାରିକ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। ଯଦିଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, କିଛି ମାସ ପୂର୍ବରୁ ମଧ୍ୟ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ବି କରାଯାଇଥିଲା। ମୁଁ ତ ଏଇ ଖବର ଶୁଣିକିରି ମୋର ମାନେ ନିୟମରାଣ ହୋଇପାରୁଛି। ମାନେ ଏତେ ଦୁଃଖଦ ଖବର, ଏତେ ହଠାତ୍ ମାନେ ଖବର ଶୁଣିକିରି ମାନେ ବହୁତ ଦୁଃଖ ଲାଗୁଛି। କେମିତି ତାଙ୍କ ତ ଦେହ ଭୀଷଣ ଖରାପ ଥିଲା, ମଝିରେ ତଥାପି ଠିକ ହେଇଥିଲା। ସେ ଏତେ ଦେହ ଖରାପ, ସେ କେତେ ପ୍ରୋଗ୍ରାମ କରିଛନ୍ତି, କେତେ ଗୀତ ଗାଇଛନ୍ତି, ତାଙ୍କର ଯୋଉ କାଳଜୟୀ ଭଜନ ଗୁଡିକ ଅଛି ସେଗୁଡା ତ ସବୁବେଳେ ପାଇଁ ଗୋଟେ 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 ମାଇଲ ଖୁଣ୍ଟ ହେଇକି ରହିଯାଇଛି। ସମସ୍ତେ ସେ ଗୀତ ଗୁଡା ଗାଆନ୍ତି, ଭାରି ଖୁସି ଲାଗେ ତାଙ୍କୁ। ଏବେ ବି ସେ ସାତକରେ ଯୋଉ ବସୁଥିଲେ ଜଜ୍ ହେଇକି, ସେଗୁଡା ମୁଁ ଦେଖିଛି ତାଙ୍କର। ତାଙ୍କ ଏତେ ଦେହ ଖରାପରେ ବି ସେ ମାନେ ଭାଙ୍ଗି ପଡ଼ିନଥିଲେ, ତାଙ୍କର କାମ ମାନେ କାର୍ଯ୍ୟରତ ସେ ଥିଲେ। ଏତେ ସୁନ୍ଦର ତାଙ୍କର ଗାଇବା, ଭଗବାନଙ୍କ ମାନେ ଜଗନ୍ନାଥଙ୍କର ଭଜନ ଗାଇକିରି ଜଗନ୍ନାଥ ମାନେ ମତେ ଲାଗୁଛି ଜଗନ୍ନାଥ ଖୁସି ହେଇଯାଉଥିଲେ। ତାଙ୍କ ପାଖେ ସେ ମିଶି ଯାଇଥିବେ ମତେ ଲାଗୁଛି। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଆଜ୍ଞା, କାଳଜୟୀ ଭଜନ ସେ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଆମ ସହିତ ରହିଥିଲେ ଗୀତା ଦାସ। ଆମେ ଯେମିତି ଆଲୋଚନା କରୁଥିଲେ, ଶାନ୍ତିଲତା ବାରିକଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କର ଅନେକ କାଳଜୟୀ ଭଜନ ସମସ୍ତଙ୍କର ମନରେ ରହିଛି ବା ସମସ୍ତଙ୍କର ମନେ ରହିବ ତାଙ୍କ କଣ୍ଠରୁ ଯେଉଁ ଭଜନ ଗୁଡ଼ିକ ସେ ଗାଇଛନ୍ତି।